ସାଙ୍ଗମାନେ, ଶୁଭ ସକାଳକୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖନ୍ତୁ, ବର୍ଷାରେ ବର୍ଷାରେ ମୁଁ ସକାଳୁ ସକାଳୁ ଆସିଥିଲି ଫୁଲ ତୋଳିବା ପାଇଁ। ଏବେ ବି ଏଠି ବର୍ଷା ହେଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ତ ଛତା ଧରିକି ଛାତ ଉପରକୁ ଆସିଥିଲି। ଆଉ ଚାଲନ୍ତୁ ଦେଖିବା କେତେ ସାରା ଫୁଲ ଫୁଟୁଛି, ଆଉ ବର୍ଷା ପାଗରେ ଆମ ଗଛମାନଙ୍କର ଅବସ୍ଥା କେମିତି, ଆଉ କେତେ ସାରା ଫୁଲ ଫୁଟୁଛି ଦେଖିବା ଚାଲନ୍ତୁ। ଏବେ ଲଗାତାର 4 ଦିନ ହେଲା ବର୍ଷା ହେଉଛି। ଆଉ ଦେଖନ୍ତୁ, ଛାତରେ କେତେ ସାରା ସବୁ ପାଣି। ଆଉ ମୁଁ ଏ ଗଛ ଗୁଡ଼ା ସବୁ ଏପଟ ସେପଟ କରିକି ରଖିଦେଇଛି, କାହିଁକିନା ଆମର ପାଇପ୍ରେ ପାଣି ସହଜରେ ଯାଇପାରିବନି ବୋଲି ଆଉ ସବୁ ଏମିତି ଗଛ ସବୁ ଏପଟ ସେପଟ କରିଦେଇଛି। ବର୍ଷା ଟିକେ ଛାଡ଼ିଲାଠୁ ଗଛ ଯାଇକି ସଜଡ଼ା ହେବ, କାହିଁକିନା ପାଣି ନହେଲେ ଠିକ୍ରେ ଯାଇପାରିବନି, ଛାତରେ ଜମା ହେଇକି ରହିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ସବୁ କଢ଼ ଧରିଛି ଗଛ ଗୁଡ଼ାକରେ। ମାନେ ବର୍ଷା ଟିକିଏ ପଡ଼ିଲା ମାନେ ଗଛମାନଙ୍କ ଉପରେ ସେ ଗଛରେ ଫୁଲ ବହୁତ ସାରା ଫୁଟିବ। ଆଉ ମୁଁ ଆସିଛି 6ଟା ହେବ, ସକାଳ 6ଟା। ଆଉ ଦେଖନ୍ତୁ, କେତେ ସାରା ସବୁ ମଲ୍ଲି ଫୁଲ ଫୁଟିଛି। ଦେଖିଲେ କେତେ ସୁନ୍ଦର ଲାଗୁଛି। ଦେଖିଲେ, ଗଛ ଗୁଡ଼ା ସବୁ ଛୋଟ ଛୋଟ ସବୁ ଜାଗାରେ ଲାଗିଛି, କେତେ ସୁନ୍ଦର ଲାଗୁଛି। ବର୍ଷା ଟିକେ ପାଣି ପଡ଼ିଲା କ'ଣ ସବୁ ଗଛରେ ପ୍ରାୟ କଢ଼ ଫୁଲ ହେଇଛି। ଫୁଲ ତୋଳିନି, ବର୍ଷା ଯେହେତୁ ଏମିତି ହେଉଛି ମୁଁ ସେଥିପାଇଁ ଫୁଲ ତୋଳିନି। ଫୁଲ ତୋଳିବାକୁ ଆସିଛି, କହିଲେ ବର୍ଷା ପାଗରେ ଟିକେ ଆପଣମାନଙ୍କୁ ମୋ ଗାର୍ଡ଼େନ୍ ଟିକେ ବୁଲେଇ ଦେବି। ଆଉ ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏ ଗଛରେ କେତେ ସାରା ଫୁଲ ଫୁଟିଛି। ଆଉ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଗଛମାନଙ୍କରେ ସବୁ ପାଣି ରହୁଛି, କେତେ ସୁନ୍ଦର ଦିଶୁଛି, ପତ୍ର ଗୁଡ଼ାକରେ ସବୁ ପାଣି। ଆଉ ଏ ମନ୍ଦାର ଗଛକୁ ଦେଖନ୍ତୁ, କେତେ ସାରା ସବୁ କଢ଼ ହେଇଛି। ଏବେ ବର୍ଷା ଲାଗି ଗୋଟେ ବି କଢ଼ ଝଡ଼ୁନି। ଆଉ ସେ ଉପରକୁ ଦେଖନ୍ତୁ, କେତେ ସାରା କନିଆରୀ ଫୁଲ ଫୁଟିଛି। ଆଉ ମନ୍ଦାର ବି ଆଜି ବହୁତ ଫୁଟିଛି। ଆଉ ଏପଟେ ବି ଦେଖନ୍ତୁ, ଇଏ ହେଉଛି ଆମର ଫୁଟିଛି କେମିତି ଅପରାଜିତା ଫୁଲ। ଆଉ ଏ ଲେମ୍ବୁ ଗଛକୁ ଦେଖନ୍ତୁ, କେତେ ସୁନ୍ଦର ସବୁ ପାଣି ବୋହୁଛି ପତ୍ରରେ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ବର୍ଷା ପାଗରେ। ଆଉ ଏଇ ବି ଗୋଟେ ଚମ୍ପା ଗଛ, ଏଥିରେ ବି ଫୁଲ ଫୁଟୁଛି, ଏଠି ଝଡ଼ି ଯାଇଛି ବି ତଳେ। କେତେ ସାରା ସବୁ ଗଛରେ କେତେ କଢ଼ ହେଇଛି ଦେଖନ୍ତୁ। ଏଇ ଅପରାଜିତା ଫୁଲ ପାଣି ପଡ଼ିକି କେମିତି ସବୁ ହେଇଛି ଦେଖନ୍ତୁ, ମୋଚା ମୋଚା ପଡ଼ିକି ରହିଛି। ଫୁଟିଛି, ଅଧା ଅଧା ଫୁଟିଛି ବୋଧେ। ଆଉ ଆଜି ଏ ଗଛରେ ତିନିଟା ଫୁଲ ଫୁଟିଛି। ସବୁ ଲିମ୍ବ ଡାଳ କଟା ହେଇଥିଲା, ତଳେ ସବୁ ପଡ଼ିଛି ଏଠି। ଅଧା ନେଇକି ତଳେ ପକେଇ ଦେଇଛି, ଆଉ ଅଧା ପକେଇନି। ଇଏ ବି ଗୋଟେ କସମସ୍ ଫୁଲ। ଆଉ ଏପଟେ ଦେଖନ୍ତୁ, ଏ ଥୋପା ଟଗରଟା କେତେ ସାରା ଫୁଟିଛି। ଆଉ ଇଏ ରାଧା ତମାଳରେ ବି ଏଠି କଢ଼ ଆସିଗଲାଣି ନା। ବର୍ଷା ପାଣି ଟିକେ ପଡ଼ିଲା, ମଝିରେ ଗୋଟେ ଗୋଟେ ଫୁଟୁଥିଲା, ଫୁଟୁନଥିଲା, ଏବେ କିନ୍ତୁ କଢ଼ ଆସିଲାଣି। ଦେଖନ୍ତୁ, କେତେ ସାରା କଢ଼ ସବୁ ଆସିଛି। ଆମର ଏ ଶାଗ ଗଛକୁ ଥରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛି। ତାକୁ ତୋଳିକି ନେଇଯିବାର ଅଛି, କାହିଁକି ନା ଏବେ ବର୍ଷା ଯେହେତୁ ହେଲାଣି ପୋକ ଲାଗିଯିବ। କେତେ ସାରା ଲଙ୍କା ଦେଖନ୍ତୁ କଢ଼ ଧରିଛି, କଷି ମଧ୍ୟ ହେଇଛି। ଆଉ ବର୍ଷା ଯେହେତୁ ହେଉଛି, ବାଇଗଣ ଗଛ ପ୍ରାୟ ପୋକ ଲାଗିଯିବ, କାହିଁକି ନା ଲଗାତାର ବର୍ଷାରେ ବାଇଗଣ ଗଛ ପୋକ ହୁଏ। ତଥାପି କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସାରା କଷି ଧରିଛି। ଏଇ କୁଣ୍ଡକୁ ଦେଖନ୍ତୁ, ଏମାନେ ବୋଧେ ତଳେ ତାର ଚେର ହକା କ'ଣ ରହିଯାଇଛି, କେତେ ସାରା ପାଣି ହେଇଛି ଦେଖନ୍ତୁ ଏ ଗଛ। ଆଉ ଜାଣିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ଲଗାତାର 5 ଦିନ ହେଲା ବର୍ଷା ଲାଗିକି ରହିଛି। ଆଉ ଏପଟେ ସବୁ ଦେଖନ୍ତୁ ସବୁ ଭେଣ୍ଡି ଗଛ, ବର୍ଷାରେ ବି ପତ୍ର ସବୁ ପାଚିଗଲାଣି, ଲଗାତାର ବର୍ଷା ହେଉଛି 5-6 ଦିନ ହେଲା। ବର୍ଷାରେ ବର୍ଷାରେ ସବୁ ଫୁଲ ତୋଳୁଛି। ଏପଟେ ବି ଅପରାଜିତା ଫୁଲ ଦେଖନ୍ତୁ କେତେ ସାରା ଫୁଟୁଛି, ଏମିତିରେ ଫୁଟୁନି, ବର୍ଷା ଲାଗି ଟିକେ ଫୁଟୁଛି। ଦେଖନ୍ତୁ କେତେ ଜୋରେ ବର୍ଷା ପାଣି ରହିଛି, ବର୍ଷାରେ ପୁରା ଓଦା ହେଇଯାଉଛି। କେତେ ସୁନ୍ଦର ସବୁ ଫୁଲ ଫୁଟିଛି ଆଜି ଏ ଗଛରେ। ଏଥିରେ ବି 3ଟା ଫୁଲ ଫୁଟିଛି। କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ, ଗଛରେ ସବୁ ଝଡ଼ି ଯାଇଛି। ଏ ବର୍ଷା ଲାଗି ଫୁଲ ଗୁଡ଼ା ସବୁ ପଚିଲା ଭଳିଆ ହେଇଯାଉଛି। ସକାଳୁ ସକାଳୁ ବର୍ଷା ହେଉଥିଲା, ଫୁଲ ତୋଳିବାକୁ ଆସିଥିଲି। ଫୁଲ ତୋଳିବା ସମୟରେ ତଳେ ଅଳିଆ ଗାଡ଼ି ତାର ଗୀତ ବଜେଇ ବଜେଇ ଅଳିଆ ନେଉଛି, ତାର ଆବାଜଟା ଟିକେ ଭିଡ଼ିଓରେ ଶୁଭୁଛି ଫ୍ରେଣ୍ଡସ୍। ଆଉ ଏପଟେ କେତେ ସାରା ମଲ୍ଲି ଫୁଲ ଫୁଟିଛି ଦେଖନ୍ତୁ। ତାପରେ ବର୍ଷା ବି ହେଉଛି, ବଢ଼ିଆ ହେଲେ ମଜା ଲାଗୁଛି ବି ଫୁଲ ତୋଳିବାକୁ ବର୍ଷା ପାଗରେ। ସେଥିପାଇଁ ତ ଭାବିଲି ମୋ ସାଙ୍ଗମାନଙ୍କୁ ଟିକେ ବର୍ଷା ପାଗରେ ଟିକେ ମୋ ଗାର୍ଡ଼େନ୍ ବୁଲେଇବା ପାଇଁ। ବର୍ଷାରେ ବର୍ଷାରେ ମୋ ଗାର୍ଡ଼େନ୍ର ଭ୍ୟୁ କେମିତି ଆପଣମାନଙ୍କୁ ଲାଗିଲା, ଯଦି ଭଲ ଲାଗିଥିବ ନିଶ୍ଚିତ କମେଣ୍ଟ କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ହେଉଛି, ବର୍ଷାରେ ବର୍ଷାରେ ଫୁଲ ହେଇଠି ତୋଳିଦେଲି, ପୁରା ଓଦା ହେଇଯାଇଛି। କାହିଁକିନା ଗୋଟେ ହାତରେ ଛତା, ଗୋଟେ ହାତରେ କ୍ୟାମେରା ଧରିକି ଫୁଲ ତୋଳି ପାରିଲିନି। ଆଉ ଚାଲନ୍ତୁ ଏଥର ଘରକୁ ଯିବା। ଦେଖନ୍ତୁ ବର୍ଷା ବି ଏବେ ହେଉଛି, ପୁରା ଓଦା ହେଇଗଲିଣି। ଆଉ ଏତିକି ଆଜି ହାରଭେଷ୍ଟ କରିଛି ଫୁଲ ଦେଖନ୍ତୁ।